ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ ତିନି ଦିନ ଛୁଟି ଘୋଷଣା ଦାବିରେ ଆଜି ବରଗଡ଼ କୋଶଲ ସେନା ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନୂଆଖାଇରେ ଗୋଟିଏ ଦିନ ବଦଳରେ ତିନି ଦିନ ଛୁଟି ଘୋଷଣାକୁ ନେଇ ପୂର୍ବରୁ ବରଗଡ଼ ଓ ଝାରସୁଗୁଡ଼ାରେ କୋଶଲ ସେନା ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ସରକାର ଓ ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରିନଥିବାରୁ ବରଗଡ଼ କୋଶଲ ସେନା ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଉଗ୍ର ପ୍ରଦର୍ଶନ କରାଯାଇଥିଲା। ସେନାର ଯୁବ ନେତୃବୃନ୍ଦ ଅବିନାଶ ବିସି, ଅନନ୍ତ ମହାକୁଡ, ଶଶିଭୂଷଣ ପାଣିଗ୍ରାହୀ, ଅଜିତ କର୍ଣ୍ଣ ଓ ରମଣୀ ଦନ୍ତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ସେନାର କର୍ମକର୍ତ୍ତା ଏହି ବିକ୍ଷୋଭରେ ସାମିଲ ହୋଇଥିଲେ, ଫଳରେ ଉପସ୍ଥିତ ପୋଲିସ କର୍ମୀଙ୍କ ସହ କୋଶଲ ସେନା କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ବରଗଡ଼ ଜିଲ୍ଲାପାଳ ଛୁଟି ଘୋଷଣା ପାଇଁ ନିଜର ଅକ୍ଷମତା ପ୍ରକାଶ କରିବାରୁ ଆଗାମୀ ଦିନରେ କୋଶଲ ସେନା ତରଫରୁ ଆରଟିସିଙ୍କ କାର୍ଯ୍ୟାଳୟ ସମ୍ବଲପୁରରେ ଆନ୍ଦୋଳନ କରାଯିବାକୁ କୋଶଲ ସେନା ନିଷ୍ପତ୍ତି ନେଇଛନ୍ତି।